হাই গাইজ, জয় জগন্নাথ। আপনার মো শুভলক্ষ্মী চ্যানেল কু স্বাগত। মতো বহু ভালো অছি, আপনার মানে বহু ভালো থাকবে মু আশা করছি। সবু তো ভালো। আল দেখা আজর ব্লগ হচ্ছে কন্ডেই মা সকাল উঠুনি স্কুল যা তো পেচু মাটা তাকে উঠাউছি কেমিতে কোচি এ কন্ডেই মা উঠু এ কন্ডেই মা চাল দেখা কন্ডেই এ কন্ডেই উঠু উঠা দেখ উঠা উঠা না কন না উঠু উঠে দেবো ভিড় দেখ ভিড় কন না উঠু ডেরি হল কুল যে উঠু দেখিপারে আপন মানে কি কন্ডেই মা ন উঠিকি পেচু মা উঠিকি বসি পেলাম খালি ডাকি দেলে ঝিও বলি পদুরে ডাকি যে চটকিন সে উঠিকি বসিলা। হ্যাঁ কৌঠু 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 আ ডাকে তাকে ঝিও আসে না অফিস যা কন্ডেই তা বাবা এটা গড়ি গাড়ি হয়ে শোয়েছেন সি এটে যাইছি গরি হয়েছিলা কাড়ি বেডসিট গন্ধেই তা উপরে শুয়েছি ঝিও এ মা বুঝি কহ কহ ডাক কহ কহ কো কুল যা পারা উঠু হ্যাঁ কুল বাবা কেন না উঠু কো টাইম হেলানি তু টিকে হাই করদেব মা মশা উড়ুছি কামুড়ে দেব হাই করদে উঠুনি চল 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 বেগি চল ডেরি হল ভাল ধরছা ବାପାଙ୍କ ସାଙ୍ଗରେ ଯାଉଛି ଆଉ ଯାଇଛି ତ ବସିକି ଇଏ କାନ୍ଦିଲା କ'ଣ ଆମେ କାନ୍ଦୁଛୁ ତୁ କୁଆଡ଼େ ଯିବୁ ହଁ ସବୁଦିନ ତୁ କ'ଣ ଗୋଟେ କାନ୍ଦୁଛୁ ମୁଁ କୁଲୁ ଯିବି କେମିତି ଦୋତା ପିନ୍ଧିକି ଫାଳିକିଆ ଗୋଟେ ହଳଦିଆ ବ୍ୟାନେଟ୍ ପକେଇଛି କୁଲୁ ଯିବ ସେ କୁଆଡ଼େ ଯିବୁ କୁଆଡ଼େ ରେଣ୍ଟି କରୁଛି ସ୍କୁଲ ଯିବ ଭ୍ୟାନିଟି ନେଇକି ଜୋତା ଫାଳିକି ଆପଣମାନେ ଦେଖିପାରିବେ କେତେ ଜୋର ବର୍ଷା ହେଉଛି ତାପରେ ଆମ ପାର୍କିଂ ପୁରା ପାଣି ବୋହିଲାଣି ଆଉ ମୋତେ ତ ଟିକିଏ ଭଲ ଲାଗୁନଥିଲା ମୁଣ୍ଡଟା ଟିକିଏ ବିନ୍ଧୁଥିଲା ମୁଁ ଟିକିଏ 10 ମିନିଟ୍ ଖଣ୍ଡେ ଗଡ଼ିଥିଲି କଣ୍ଢେଇ ତ ଶୋଇଲାନି ଆଉ ଆଜି ସ୍କୁଲରୁ ଆସିକି ନ ଖାଇକି ଶୋଇପଡ଼ିଥିଲା ଆଉ ତାପରେ ତ ଖୁଆଇଲେ ଉଠିକି ଖାଇଲା ଖାଇସାରିକି ଆଉ ଜମା ଶୋଇଲାନି ସେତିକି ବେଳେ ନାଟକ କରୁଛି ବୁଲି ବୁଲିକା ଏଠି ବର୍ଷା ପାଣିରେ ଓଦା ହେଇକି ଖେଳୁଛି ଥଣ୍ଡା ଧରିବ ମା ଆଉ ପ୍ରବଳ ବର୍ଷା ସବୁ ପୁରା ଓଦା ହେଇଗଲାଣି କପଡ଼ା ପତ୍ର ବି ଦେଖିପାରିବେ ଆପଣମାନେ ଏମିତି ପଡ଼ିକି ସବୁ ଶୁଖିଲି ସବୁ କପଡ଼ା ପତ୍ର ଏମାନଙ୍କରେ ଟଣା ହେଇଛି ଏମିତି ଏଠାରେ କେତେ କପଡ଼ା ତୋଳିକି ଦେଇଦେଲି ଉପରକୁ ଗଣ୍ଡେଇ ମା ହାତରେ ମୁଁ କହିଲି ନେଇଯାଅ ସାନ ଭଉଣୀକି ଦେଇଦେବି ସେ ଶୁଖେଇବ ସବୁଆଡ଼େ ସେମିତି ପଡ଼ିଛି ବର୍ଷା ହେଲା ମାନେ କପଡ଼ା ପତ୍ର ଶୁଖିବାକୁ ହଇରାଣ ଆମେ କାହିଁକିନା ଆମର ଏମାନେ ସବୁ ତାର ଟଣା ହେଇଛି ସେ ବର୍ଷା ହେଲା ମାନେ ଧାଇଁକି ଆସିକି ପିଲାଙ୍କର କପଡ଼ା ଗୁଡ଼ାକ ଝିଆରି ଜଣଙ୍କର କପଡ଼ା ସବୁ ଶୁଖୁଥିଲା ଧାଇଁକି ଆସି ଓଦା ହେଇକି ତୋଳିକି ନେଇକି ଗଲି ଆଉ ଦେଖିପାରିବେ କେତେ ଜୋର ବର୍ଷା ହେଉଛି ମମି ହେରିକା ମେଡ଼ିକାଲ ଯାଇଛନ୍ତି ଏପର୍ଯ୍ୟନ୍ତ ଆସିନାହାନ୍ତି ତାଙ୍କର ସ୍କାନ୍ ସରିଲାଣି ରିପୋର୍ଟ ଆସିଲା ପରେ ଡକ୍ଟରକୁ ଦେଖା କରିକି ସେ ଆସିବେ କହୁଛନ୍ତି 6ଟା ପାଖାପାଖି ହେଇଯିବ ଇଏ ପେଚି ମା ବି ଉଠି ପଡ଼ିଲାଣି ଶୋଇଥିଲା ପେଚି ମା କେଉଁ ହାତଟା ହେଇଛି ଦେଖିବା ଦେଖିବା ଟିକେ ଦେଖିବା ଏ ହାତଟା ତାର ଉପରକୁ ରୁମ୍କୁ ଯାଇଥିଲା ପଡ଼ିଯାଇଛି କହୁଛି ହାତଟା ଟିକେ ମାଡ଼ ହେଇଯାଇଛି ସେ ଜମା ଓହ୍ଲୁହଣି କାଖୁ କେଁକା ହେଉଛି ଶୋଇଥିଲା ଏଇନା ଉଠିକି ଜମା ଓହ୍ଲୁହଣି କାନ୍ଦୁଛି ସେମାନେ ସେ ବର୍ଷା ଧୋଇ ଲାଗି ରହିଛି କେତେବେଳେ ବର୍ଷା ଦିନ ବର୍ଷା ହେଇ ହେବ କ'ଣ କରିବା ଆଉ କପଡ଼ା ପତ୍ର ଶୁଖିବାକୁ ହଇରାଣ ମା ସେତିକି ଓଦା ଆଉ ଥଣ୍ଡା ହେବ ବନ୍ଦ କରେ ଟିକେ ବର୍ଷାରେ ପାଣିରେ ଖେଳୁଛନ୍ତି କ'ଣ କରୁଛୁ ବର୍ଷାରେ ଖେଳୁଛୁ ସେତିକି ଆଉ ନୁହଁ ଏତିକି ଆଉ ନୁହଁ ମା ସେତିକି ଖାଉ ନୁହଁ ଖାଉ ଚି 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 ଗଗ ଏଇଟା ଆରେ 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 ଏ ମା ହାରି ପଡ଼ିଥିବୁ
ଯିଏ ଅଧା ହେଲା ଆହୁରି ବାଡ଼ି ଯାଏ ପାରିବେ ଆପଣମାନେ ଆଉ ଭେଣ୍ଡି ଭଜା ତ ହେଇଗଲା ଚଲା ଯିବା ରୁଟି କରିଦେବା ଜଣେ ସେଠି ଶୋଇଛି ଆରେ ପାଟିରେ ହାତ ଦେଇକି ଆଉ ଜଣେ ସେଠି ମୋବାଇଲ ଦେଖୁଛି ପାଗଳ ସବୁ ଆମ ଘରେ ପାଗଳ ସବୁ ଜନ୍ମ ହେଇଛନ୍ତି କୁନି କୁନି ପାଗଳ ଆଉ ଗୋଟେ ପାଗଳ ଶୋଇ ପଡ଼ିଛି କାନ୍ଦିଲା କାନ୍ଦିଲା ଆଉ ମୁଁ ତ ପଲମ ବସେଇ ଦେଇଛି ଚାଲ ରୁଟି କରିଦେବା ଆପଣମାନେ ଦେଖିପାରିବେ ପୁରା କିଚେନ୍ ପୁରା ସଫା ହେଇଗଲା ଆଉ ରୋଷେଇ ବି ଶେଷ ପୁରା କିଚେନ୍ ପୁରା କ୍ଲିନ୍ ମୁଁ ତ ସବୁବେଳେ ପୁରା ରୋଷେଇ ସରିଲା ପୁରା ଗ୍ୟାସ୍ ପୁରା ପରିଷ୍କାର କରି ପୋଛିକି ମୋର ଗୋଟେ ହଳ ଥୁଆ ହେଇଛି ତାକୁ କଳସ ବସେ ଆଉ ବାପାଙ୍କ ପାଇଁ କ୍ଷୀର ବସେଇଛି ଏଇଟା ହେଉଛି ଇନସିଓର ବାପାଙ୍କ ଡାଇବେଟିସ୍ କେୟାର ଗୋଟେ ପାଉଡ଼ର ସେଇଟା କ୍ଷୀରରେ ବାପା ମିଶେଇ ସବୁ ସକାଳ ପିଅନ୍ତି ଛୁଟି ଆସି ଯାଇନଥିଲେ ଛୁଟି ନେଇଥିଲେ ବୋଲି ଖାଇବେ ଅଧ ହେଲା ହିଁ ଆୟୁଷରୁ ଧରି ନାଟ କରୁଛି କହିବି ପିଲା କ'ଣ ଆପଣ ଦେଖିବେ ମୁଁ ତ କଣ୍ଢେଇକି ଶୁଆଇ ଦେଇକି ଯାଇଥିଲି ପୁରା ଆରାମରେ ଶୋଇଛି ତାର ମୋତେ ବି ବହୁତ ପୁରା ଇଏ ଲାଗିଲାଣି ତ ମୁଁ ସାର ବନେଇଲାଣି ତଳେ ବି ଟିକେ ସଫାରେ ଶୋଇପଡ଼ିଥିଲି ସାର ଆସିକି ଡାକିଲେ ଆଉ ଏଜିମା ଏବେ ଶୋଇନି ସାର ଆସିଲାଣି ହେଲି ଆଉ ସାର୍ ମୋ ବାହାରେ ଖାଇକି ଆସିଥିଲି କିଛି ଖାଇନାହାନ୍ତି ମୁଁ ବନେଇକି ବସିଥିଲି ଆସିଲି ଆପଣଙ୍କୁ ଯଦି ଆମ ଦେହ ଭଲ ଲାଗିଲା ତାହେଲେ ଲାଇକ୍ କରିବେ କମେଣ୍ଟ କରିବେ ସେୟାର କରିବେ ଆଉ କରିବେ ରହୁଛି ଜୟ ଜଗନ୍ନାଥ।